ଦେଖନ୍ତୁ ଆଜି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର ଗର୍ବ ଏବଂ ଅର ଦିଲ୍ଲୀ ପାଇଁ ଦିଲ୍ଲୀରେ ଆମ ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି ସେ ହେଉଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ହେଉଛି ତାଙ୍କର ଜନ୍ମଦିନ ଆଜି ତାଙ୍କର ଜନ୍ମଦିନକୁ ଆମେ ନିଆରା ଢଙ୍ଗରେ ପାଳନ କରୁଛୁ ଏବଂ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ପବନସୁତ ହନୁମାନଙ୍କ ନିକଟରେ ଆଜି ଆମେ ଦୀପ ଜାରି ପ୍ରାର୍ଥନା କରୁଛୁ ତାଙ୍କର ଚଲାପଥକୁ କୁଶୁମିତ ରଖନ୍ତୁ ଏବଂ ଆମ ଓଡ଼ିଶା ପାଇଁ ଯେଉଁ ଏହାର ଲଢ଼େଇ କରୁଛନ୍ତି ଦିଲ୍ଲୀରେ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଦୀପ ଜାଳିଲୁ ବର୍ତ୍ତମାନ ବୃକ୍ଷ ଏବଂ ମିଠା ଦେଇ ଲୋକମାନଙ୍କୁ ସଚେତନ କରାଇବୁ ଆଜି ତାଙ୍କର ଜନ୍ମଦିନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଲୋକମାନଙ୍କୁ ପ୍ରାର୍ଥନା କରି ତାଙ୍କୁ ଆଶୀର୍ବାଦ ଦିଅ ଏବଂ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଅର ଲଢ଼େଇ ରହୁଛନ୍ତି ତାଙ୍କୁ କିଭଳି ଶକ୍ତି ମିଳିବ ସେ ଆଶୀର୍ବାଦ ଦେବା ପାଇଁ ଆମେ ଲୋକମାନଙ୍କ ପାଖରେ ଆଜି ଗୋଟେ ପ୍ରୟାସ ରଖିଛୁ।